ପୁଣି ସାମ୍ନାକୁ ଆସିଛି କାଠ ଚୋରା ଚାଲାଣ ଭଳି ଘଟଣା ତେବେ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ଓ ରାଜଗୋବିନ୍ଦପୁର ରେଞ୍ଜରୁ ଦୈନିକ ଭୁଟାବୁଟି କିମ୍ବା ପିକ୍ଅପ୍ ହେଉ କି ଶଗଡ଼ ଗାଡ଼ିରେ ସୀମନ୍ତ ପଶ୍ଚିମବଙ୍ଗର ବିଭିନ୍ନ କାଠ ମିଲ୍କୁ ଚୋରା ଚାଲାଣ ହେଉଛି ହେଲେ ବନ ବିଭାଗ ଅଧିକାରୀ ଜାଣି ଅଜଣା ସାଜିବା ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ଆଲୋଚନା ହେଉଛି ତେବେ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ଥାନା ଅନ୍ତର୍ଗତ ବଣକାଠି ବେଙ୍ଗଲ ରାସ୍ତାରେ ପାଞ୍ଚଟି ଶଗଡ଼ ଗାଡ଼ିରେ ଚୋରାକାଠ ପଡ଼ୋଶୀ ପଶ୍ଚିମବଙ୍ଗ ସମିଲକୁ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଶୁଳିଆପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶଗଡ଼ ଗାଡ଼ି ସହିତ ଛଅ ଜଣଙ୍କୁ ଅଟକ ରଖିଛି ଛଅ ଜଣ ହେଲେ ତେଲିଆ ବଣକାଠି ଓ ଘଣଘା ଗ୍ରାମର ଗୋବିନ୍ଦ ମାହାନ୍ତ ମଧୁସୂଦନ ମାହାନ୍ତ ସାକିଲା ହେମ୍ରମ୍ ଲକ୍ଷଣ ସୋରେନ୍ ବେଣୁ ମହାନ୍ତ ବିଶ୍ୱନାଥ ସୋରେନ୍ଙ୍କ ସମେତ ଦଶଟି ବଳଦ ସହିତ ଶଗଡ଼ ଗାଡ଼ିକୁ ଜବତ ରଖିଛି ଶୁଳିଆପଦା ଓଏସ୍ସି ଭନୁ ଭୋଇଙ୍କୁ ଯୋଗାଯୋଗ କରିବାରୁ ପ୍ରାଥମିକ ତଦନ୍ତ ସହ ପଚରାଉଚରା ପରେ ଦେଉଳି ବନ ବିଭାଗକୁ ହସ୍ତାନ୍ତରିତ କରାଯିବା ନେଇ ମିଳିଥିବା ସୂଚନାରୁ ଜଣାପଡ଼ିଛି ଜବତ ସମସ୍ତ କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି ଚୋରାକାଠ ଚାଲାଣକାରୀଙ୍କ ବିରୁଦ୍ଧରେ ଚାରି ବାର ଏବଂ ଚଉଦ ଅଣ୍ଡର ରୋଲ ଏକୋଇଶ ସେକ୍ସନ୍ ଛପନରେ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଦେଉଳି ରେଞ୍ଜର ପ୍ରଶାନ୍ତ କୁମାର ବେହେରାଙ୍କ ସୂତ୍ରରୁ ଜଣାପଡ଼ିଛି ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ ଉତ୍କଳ ଖବର